ଗୋଟିଏ କୁକୁର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଗୋଟେ ଛୋଟ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଗାଁ ଲୋକେ ଝରଣା ପାରି ହେବା ପାଇଁ ତା ଉପରେ କାଠଗଡ଼ଟିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କହି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡିକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇ ବସିଲା। ସାଙ୍ଗମାନେ, ଏଇ କାହାଣୀରୁ ଆପଣ କ'ଣ ଶିଖିଲେ? କି ଲୋଭ, ଜୀବନରେ ଲୋଭ କରିବା ଉଚିତ ନୁହଁ। ଯେଉଁ ଲୋକ ଲୋଭ କରେ ନା, ସେ ଦିନେ ନା ଦିନେ ତା ପାଖରେ ଯେଉଁ ବି ଜିନିଷ ରହେ, ତାହା ବି ସେ ଲୋଭରେ ହରାଇ ବସେ।